ରାଗ ସିନ୍ଦୁର। ଯିଏ ପ୍ରଥମେ ଧାନ ଧରି ଯାଇ ମାଆଙ୍କ ପାଖରେ ପହଞ୍ଚିବ ସିଏ ହିଁ ଏ ପ୍ରତିଯୋଗିତାରେ ଜିତିବ। ଜୟ ବାବୁ, ଆପଣ ନିୟମଟା ବୁଝିପାରିଲେ ତ? ଆପଣଙ୍କୁ ଏଠୁ ମନ୍ଦିର ଯାଇ ଚାଲି ଚାଲି ଯିବାର ଅଛି, ଆଉ ଚାଲିଲା ବେଳେ ମନରେ ସ୍ତ୍ରୀ କଥା ଭାବି ଭାବି ଯିବେ। ମୋର ଲାଗି ବାବୁଙ୍କୁ ବହୁତ ହଇରାଣ ହେବାକୁ ପଡ଼ୁଛି, ବା ସେଠୁ ଚାଲିଗଲେ ସିଏ ସବୁରୁ ମୁକ୍ତି ପାଇଯିବେ। ସିନ୍ଧୁ।